ନିଶାମୁକ୍ତ ହେବ ଓଡ଼ିଶା। ଏପ୍ରିଲ 1ରୁ ଅଭିଯାନ ଆରମ୍ଭ। ଆସନ୍ତା 3 ବର୍ଷ ଭିତରେ ନିଶା ବା ଗଞ୍ଜେଇର ମୂଳପୋଛ ପାଇଁ ଆରମ୍ଭ ହେବ ଅଭିଯାନ ଓ 3 ମାସ ଭିତରେ ସମସ୍ତ ନିଶା ଦ୍ରବ୍ୟ ନଷ୍ଟ କରାଯିବ। ରାଜ୍ୟ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନିର୍ଦ୍ଦେଶରେ ଆଜି ପ୍ରତି ଥାନାରେ ନିଶାମୁକ୍ତ ଓଡ଼ିଶା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ କୋଦଳା ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଆମ ପୋଲିସ ସମିତି ସହଯୋଗରେ ନିଶାମୁକ୍ତ ଓଡ଼ିଶା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ବୁଦ୍ଧିଜୀବୀଙ୍କ ସମେତ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିବା ବେଳେ ନିଜକୁ ତଥା ନିଜ ପାରିପାର୍ଶ୍ୱିକ ପରିବେଶକୁ ନିଶାମୁକ୍ତ ରଖିବା ପାଇଁ ଏକ ସମୂହ ଶପଥ ପାଠ କରାଯାଇଛି। ସେହିପରି ବେଗୁନିଆପଡ଼ା ଥାନା ପରିସରରେ ଥାନା ଅଧିକାରୀ ଭଗବାନ ପୂଜାରୀଙ୍କ ତତ୍ତ୍ୱାବଧାନରେ ନିଶାମୁକ୍ତ ଓଡ଼ିଶା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇ ନିଶାମୁକ୍ତ ତଥା ନିଶା କବଳରୁ ଦୂରରେ ରହିବା ନେଇ ଶପଥପାଠ କରିଥିଲେ। ନିଶା ବ୍ୟବହାରର ଅପକାରିତା ଓ ପ୍ରଭାବ ନେଇ ସଚେତନତା କରିଥିଲେ ଥାନା ଅଧିକାରୀ। ଆଗାମୀ ଦିନରେ ଏହି ଅଭିଯାନ ଜୋରଦାର ହେବ ବୋଲି ସୂଚନା ମିଳିଛି। ଉଭୟ ଥାନାରେ ସମସ୍ତ ପୋଲିସ କର୍ମଚାରୀ ସହଯୋଗ କରିଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍। ଇଏ ପ୍ରୋଗ୍ରାମ ଥିଲା, ଓଡ଼ିଶା ନିଶା ମୁକ୍ତ ଅଭିଯାନ ହେଉଥିଲା। ଏଇଟା ଡିଜି ସାର୍ଙ୍କ ଏଇଟା ଇନିସିଏଟିଭ ରହିଥିଲା ଆଉ ଆମର ଏସପି ସାର୍, ଗଞ୍ଜାମ ସାର୍ଙ୍କ ନିର୍ଦ୍ଦେଶରେ ଏଇଟା ହେଉଛି। ଏଇଟା ଆମ ପୋଲିସ ମାଧ୍ୟମରେ ଏଠି ଲୋକ ବି କରା, ମାନେ ଆମକୁ ଗୋଟେ ସମିତିର ମିଟିଂ କରାଯାଇଥିଲା। ସେମାନେ ମାନେ ପବ୍ଲିକ ସବୁ ଉପସ୍ଥିତ ରହିଲେ, ପୋଲିସ ପ୍ରେଜେଣ୍ଟରେ ରହିଲେ, ଯାହାଦ୍ୱାରା କି ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହେଲା। ସମସ୍ତ ଲୋକ, ଜନସାଧାରଣ ଲୋକ ଜାଣନ୍ତୁ କେମିତି ନିଶା ନିବାରଣ ହେବ। ନିଶା ଯେହେତୁ ଆମର ଶରୀରକୁ କ୍ଷତି କରୁଛି, ସମାଜକୁ ମାନେ ବିପଦଗାମୀ କରୁଛି, ସେଥିରୁ ଆମେ ଯେମିତି ମୁକ୍ତ ରହିବା ଏବଂ ଆଗାମୀ ଯୁବପିଢ଼ି କେମିତି ଭଲ ରାସ୍ତାରେ ଯିବେ, ନିଶା ନିବାରଣ ହେଇପାରିବ, ସେଥିପାଇଁ ଆମର ଏଇ ଆମ ପୋଲିସ ମାଧ୍ୟମରେ ଲୋକମାନେ ଏଠି ଆଉ ସ୍ଥାନୀୟ ଲୋକ, ବୁଦ୍ଧିଜୀବୀ, ସିନିୟର ସିଟିଜେନ ସବୁ ଉପସ୍ଥିତ ଥିଲେ। ତାପରେ ନିଶା ନିବାରଣ ଉପରେ ଆମର ସବୁ ତାର ନିବାରଣ କେମିତି କରାଯିବ ଆଉ ନିଶାକୁ ପ୍ରୋତ୍ସାହନ କରାଯିବନି, ସେ ଉପରେ ଆମର ଆଲୋଚନା କରାଗଲା। ଆଉ ନିଶାକୁ ମୁକ୍ତ କରିବା ପାଇଁ ଓଡ଼ିଶାରୁ ଅଭିଯାନ ପ୍ରୟାସ ଜାରି ରହିଲା।